ଫ୍ରେଣ୍ଡସ୍ ଜୁହାର ଜାମା ସମଲେଇ କେନ୍ତା ଅଛନ୍ ଆପଣମାନେ? ଆଶା କରିଛନ୍ ଭରି ଥିବେ, ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆମର ରୂପଶ୍ରୀ ସମ୍ବଲପୁରୀ ବ୍ଲକ୍ ଆପଣମାନଙ୍କୁ ବହୁତ ସାରା ୱେଲକମ୍। ତ ଫ୍ରେଣ୍ଡସ୍, ଆଜି ଆସିଛେ ମୁଇଁ ଦେଖୁନିରା କଲ୍ୟାଣ ମଣ୍ଡପ କ୍ୟାମର, ଆଉ ଆଜି ହେଉଛି ଅଁଲାନମୀ। ଆଜି ରାଧାପାଦ ଦର୍ଶନ, ହେପି ଅଁଲାନମୀ ଟୁ ଅଲ୍। ଆଉ ଏଇଟା ଭୋଜି ହେଉଛି, ମାନେ ଅଁଲାନମୀର ସମସ୍ତେ ଏଇଟା କାର୍ତ୍ତିକ ଯେନ୍ ଗାଧୁଁ ସବୁ ଗାଧିନୀ ପାର୍ଟି ସମସ୍ତେ ଏଇଟା ଭୋଜି କରସୁଁ। ତ ଅଁଲା ତ ଚତୁର୍ଦ୍ଦଶୀ ଦିନ ବି ହେସି, ଆଜି ଅଁଲାନମୀ ଦିନ ବି। ତ ଫ୍ରେଣ୍ଡସ୍, ଆମେ ଏଇଟା ଆସୁ ଇନକା ଖାନାପିନା ସବୁ ଆଜି ଭୋଜି ସବୁ ରନ୍ଧା ହେଉଛି। ତ ମୋର ଆସିବାର କିନା ତୁନସା କଟାକୁଟି ସବୁ ଚଲି ସରିଗଲାନ, ସେଥିଲେ ମୁଇଁ ଭିଡ଼ିଓଟା ଆପଣମାନଙ୍କୁ ଦେଇନିପାରେ। ତ ଫ୍ରେଣ୍ଡସ୍, ଜାଣୁନ୍ ଦେଖମା କାଣା କାଣା ସବୁ ହେଉଛେ, ଚାଲୁନ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଆଜି। ଆଉ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ, ଆଉ ଆମର ନା ଆକ୍ଚୁଆଲରେ ଆମେ ଟିକେ ଆସିବା ଲେଟ୍ ହେଇଗଲା, ନାସ୍ତା ନୁସ୍ତି କରିକି ଯାସୁଁ। ନାସ୍ତା କହିଲେ ଆଜି ତ ଉପାସ, ମାନେ ଏନ୍ତା ପାରୁଟି ଚାଟିକି ଖାଇଦେଲୁ, ଅଲଗା କିଛି ବି ନିବନେ। ତ ଦେଖମା ଚାଲୁନ୍ କେତେ କେତେ ଜଣ ଅଛନ୍, ପ୍ରାୟ ଲୋକ ପଲେଇ ଗଲେନ, ଆର ସିଆଡ଼େ ରନ୍ଧାରନ୍ଧି ଷ୍ଟାର୍ଟ କରିଦେଲେନ। ଏଇଟା ମୁଇଁ ଭିତରେ ଅଛେ, ଏଇନା ସବୁ ତୁଣସା କଟା କଟି ଚାଲିଥିଲା, ଆଉ ଇନା ଦେଖୁନ୍ ଭେଣ୍ଡି ସିଆଡ଼େ ଚାଉଲ ଅଛେ, ଆଉ ଖଲି ଦନା ସବୁ ଇଆଡ଼େ ରଖା ହେଇଛେ, ଆଉ ବାହାରେ ସବୁ ଏଇଟା ଚୁଲି ପକା ହେଇଛେ। ରନ୍ଧାରନ୍ଧି ଷ୍ଟାର୍ଟ ହେଇଗଲାନ, ସିଆଡ଼େ ଗୋଟେ ନାନି ଧନିଆ ପତ୍ର ବାଛୁଛନ୍, ମଟର ମୁଟା କଟାକୁଟି ସରିଗଲାନ, ଆଉ ଏଇଟା ଜଣେ ଜଣେ କରି ଏଛନ୍ ବି ଆସୁଛନ୍ତି ନ, ଏଇଟା ରନ୍ଧା ବି ଷ୍ଟାର୍ଟ ହେଇଗଲାନ ଦେଖୁନ୍। ଆଉ ମୋର ଟିକେ ଆସିବା ଡେରି ହେଇଗଲା, ସେଥିଲାଗି ମୁଇଁ ତୁନସା କାଟବାରେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇନି ପାରିଲି। ତ ଫ୍ରେଣ୍ଡସ୍, ଚାଲୁନ୍ ଯାହା ବି ହେଉଛେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଇଠି ବସା ହେଇଛେ ଆମିଲା, ଏଇଟା ଆମିଲା ମାନେ କି ଲେଥା ଯେନ୍ଟା କହେସନ୍, ଆଉ ଇଠି ହେଉଛେ ଦାଏଲ, ଆଉ ଏଇଟା ତରକାରୀ ଲାଗି ଆଲୁ ବାଇଗନ କୋବି ଏଇଟା ସବୁ କଟାକଟି ସରିଯାଇଛି। ଆଉ ଏଇଟା ଗୋଟେ ନାନୀ ଟମାଟର କାଟୁଛନ୍, ଆମିଲା ଦେବା ଲାଗି ନା ନାନୀ, ଏଇଟା ଆମିଲା ମାନେ କି ଲେଥା, ଇଆଡ଼େ ବେଶୀ ଲେଥା କହିସନ୍। ତ ଏଇଠି ଦେବା ଲାଗି ଏଇଟା ଟମାଟର ସବୁ କଟାକଟି ଚାଲିଛେ, ଆଉ ହେଇଗଲାନ ଟାଇମ୍, କିନ୍ତୁ ବେଶୀ ଟାଇମ୍ ନି ଲାଗେ, ଆଉ ରନ୍ଧା ତ ଷ୍ଟାର୍ଟ ହେଇଗଲାନ, ଦୁଇଟା ଚୁଲ ପକାଇଛେ, ଜଲ୍ଦି ସାରିଦେମୁ। ହେଇଯିବା ଟିକେ କଡ଼ି ଦେଲେ ଭଲ ହବ, ହେଇଯିବା ଏତିକି କଡ଼ି ଯା ଫେର ଆସିବ ହେରି ଆଣୁଛି ସବୁ ଦେବ କେବା କହୁଛି ହେଇଯିବା ପଛେ କଲର୍ ଖୁଣ୍ଡି ଟିକେ ଦେଲେ ଆସିଯିବା ଯେ କଲର୍, ହଁ ଲଗେଇକିରି ପଛେ ଖାଇବେ ନନି କେ ଏଇଟା ମୋର ଆଇବାର କେ ଭେଣି କଟି ସରିଗଲାନ, ଏ ନିନି କେ ଗଧାଲୁ ତ ଗଧାଲି ଖୁଆଲି ଟିକେ ତାକେ, ଏଇଟା ତରକାରୀ ହେଇଗଲା, ତାପରେ ଏଇଟା ଭାତର ଲାଗି ପାନ କେତେ କେଜି ଆଠ ହେଇଯିବା, ଆଠ କେଜି ଫୁଟବା ବୋଲି କହିଲେ ତମେ କାରଣ ତାକର ଗୁଣ, ତାପରେ ଏଇଟା ଅର୍ଘ୍ୟ ଦେବାର ଲାଗି ଏଇଟା ସବୁ ପୂଜା ସାମାନ ବାହାର କରି ସାରିଲେନ, ଆଉ ଏଛେନ୍ ଏଇଟା ପୂଜା ପୂଜି ଷ୍ଟାର୍ଟ କରମୁ, ରନ୍ଧା ତ ସରିଗଲାନ। ଗଡ଼ୁ ଥିଲା କାଁ ଯେ ବାହାରେ ଥିଲା ଲେଖ ଲାଗୁଛି।
ତାପରେ ଆମେ ଏଇଟା ସରିଲା କି ସେନର ପୂଜା ସାମାନଟା ରଖିଦେଇଛୁଁ। ଆଉ ପହିଲା ଏଇଟା ଅଁଲା ଗସ୍ତଲକେ ଯାଉଛୁଁ ପୂଜା କରି। ଅଁଲା ଗସ୍ତଲ ପୂଜା କରିକି ଆଇମୁ, ଫେର ଘନେ କର୍ମୁ, ଅର୍ଘ୍ୟ ଦେମୁ। ତାପରେ ମଇଲା ତଲୁ ଏଇଟା ପୂଜା କରିକି ଆସୁଛୁ। ଅଛନ୍ ଭିତରେ ଅର୍ଘ୍ୟ ଦେମୁ। ଏ ଘଣ୍ଟା ଫିଟିଙ୍ଗ କରେ ଆବା ବୋଲେ ଫିଟିଙ୍ଗ ନ।